नमस्कार अर्गस न्यूज रूम लाइव को स्वागत करुछु माथुरी वर्तमान आपण माने देखि पारु छंती हमर आलोचनार विषय वस्तु रहिछि दलाल नुहे एठारे चासी दुखी आमे एकथा एथि पई कहुछो काई किना धान किनारे किभळी अव्यवस्था आपण माने देखु छंती एवं टोकन रे किभळी अव्यवस्था से कथा मध्ये देखु छंती मंडी रे पड़ी रहुछि धान एवं शीत काकर रे चासी माने जोगी बसु छंती ये होछि आम राज्य रे किभळी चासी को प्रति देखा देउछि अव्यवस्था से चित्र सामना कसुछि विशेष करी पश्चिम ओडिसा रे किभळी चासी समस्या घने बार लगी से चित्र बारंबार सामना कसुची किंतु आ गोटे दुखर विषय जे एक समस्या आज समस्या नुहे ए समस्या दीर्घ दिन समस्या तथा तो ए समस्या थमे ना ने हे तो से कंट पूरी को आउ गोटे कथना कसुची एठार कंट पूरी को मात्र कई घंटार समय रही बीजेपी पक्ष आंदोलन तीव्रतर आंदोलन अर्थात प्रतिपात चेतावनी दि जाएगी ये हूँ समय मोहलत सर को जाऊँ 48 घंटा एवं परवर्ती समय 24 घंटा पर आसंता काली सोमवार रही शेष समय एवं 26 तारीख एवं आसंता काली प्रतिपात करिबो बीजेपी पक्षर आंदोलन तीव्रतर करा किंतु ए सबु भितरे चासिंकर समस्या प्रति काहीकि ध्यान देउना राज्य सरकार काहीकि एभली अव्यवस्था देखा मिली विशेषकर राज्य में सीधा सड़क जी संबलपुर आम सहित जोड़ रही प्रतिनिधि मलय भई मलय जाने को चाहिए समस्या आज नुहे दीर्घ दिन समस्या रही धान किनारे अव्यवस्था मंडी में पड़ रही हजार हजार बस्ता धान चाषी मैंने जगि रोते राति राति शीत काकर चासी माने सेठरे भोगो चंती किंतु काही की राज्य सरकार करे अणो देखा देखु माधुरी आपड़ जानते हैं वर्तमान समय पश्चिम ओडिशा धान मंडी समस्या लगी रही जहाँ को नहीं चाषी चिंतार अच्छी तो सीधा सल चित्र देखिए आप प्रथम करी संबलपुर जुजुमरा ब्लक घेनुपाली गाँव में अच्छी आप देखु मो पचपटे गोटे ट्राक्टर अच्छी धान बोझे ट्राक्टर अपरपटे मैं गोटे ट्राक्टर अच्छी जो ट्राक्टर कि पाखापाखे मसे है ये धान पड़ रही कहीं बर्तमान समय जो टार्गेट समस्या रही टार्गेट नथिबा जोगु टोकन जहाँ आसी टोकन लैप्स होपटे चाषी ठीक समय धान बिक्री कर पारे ये देखुवे जिते बेले दीर्घ मस है ये धान गाड़ीटा रही तो बाध्य कि चाषी ताको पॉलीथिन ढाक रखी कहीं बर्तमान समय केत मेघुआ पाग कर तो आउ के शीत काकर जो तार अमल कर धान को बर्तमान समय सुरक्षित रखुच्छे निश्चित पक्ष सीधा साल चाषी को प्रतिक्रिया रखा आज्ञा देखु आप धान के अमल कले कौन समस्या रही धान अमल करवा आमको दुई मास तीन मास आमको टोकन आसपा आसपा कौजन टोकन आसपार नहीं आज आसपा कल आसपा बोली डेली सी एस ऑफिस की दौड़ आने टोकन आसू नहीं आमको खाली आश्वासना दौन आम हैरान हो चाषी मैंने एवं 300 पैकेट धान अच्छी बिक्री करवा 300 क्विंटल बिकी नहीं से आप से कौन आम टोकन लग दिया ऑब्जेक्शन आपटा का आस आस कलेक्टर आम भी दे 10 मास 6 तारीख देखूँ ऑब्जेक्शन करूँ कलेक्टर के पिटीशन देखूँ चार थर गलूँ कलेक्टर अफिस्के कलेक्टर का आज हे पर कौजी बोल आज तक टोकन आसूनी देखुले चाषी का प्रतिक्रिया आज जो चाषी का प्रतिक्रिया रखा आज्ञा आप ट्राक्टर कहते हैं कौन समस्या रही टोकन आईला आज्ञा आउ टोकन टा लैप्स होगा लैप्स हो जबार द्वारा धान टा तार मैंने 1.5 मास खंडे पखापुखी हलान से धान टा थुआ बोले से लगी टोकन ना हरारी हम 180-170 पैकेट धान हम ना आउ लोक रही जेन मैंने धान मान पकईन भी टोकन मान लैप्सईजे बोले से धान पकालाटा भी मिलन पड़ रहा तापर का करमु जे चिंतार रही चु सोसाइटी मानक जे लोन आनचु सार आनचु से नुए सुझु धान टा बिकला तो आम सुझमु टोकन कहीं टोकन लोकरे पहुंची ना कौटी लोकरे टोकन पहुंची किंतु संबलपुर विशेषकर सरकार पक्ष वर्तमान समय बंद कर दि जाए मंडी को जदि मिलर्स पाखे धान पहुंची ना तेज कि टार्गेट फिलअप है टार्गेट फिलअप दर्शाऊँ सरकार ये हूँ चित्र आसूसी संबलपुर सीधा साल आम सहित जोड़ रही कुचिंडार आम प्रतिनिधि सौम्यरंजन धल सौम्य बर्तमान सेठाकर स्थित किभली कहीं ये अव्यवस्था कथ जो सामना कसुची ये आज समस्या नुए दीर्घ दिन समस्या विशेषकर पश्चिम ओडिशा रे ए चासिंग को समस्या घनेबार लगी वर्तमान स्थिति कि भली देखुछंते निहाती भाव देखते जो कह कुचिंडा उपखंड कथ कह कुचिंडा कुचिंडा उपखंड विभिन्न मंडी वर्तमान हजार हजार संख्यक बस धान पड़ी चाषी को टोकन लेफ्ट सही होता है जहाँ फल हजार हजार संख्या पड़ी अंपटे जहाँ विशेष सत्र सूचना मिली कुचिंडा संबलपुर जिले में जो रही मंडी व्यवस्था मंडी बंद संपूर्ण बंद
କୁଚିଣ୍ଡା ଉପଖଣ୍ଡରେ ପାଖାପାଖି ହଜାର ହଜାର ବର୍ଷ ଧାନ ପଡ଼ିଛି, ଯାହାଫଳରେ ଚାଷୀ ମାନେ ବିକିକି ପାରିନାହାନ୍ତି, ଟାର୍ଗେଟ୍ ଅଭାବରୁ ଚାଷୀ ବିକି ନାହାନ୍ତି, ଯାହାଫଳରେ ଚାଷୀଙ୍କ ଟୋକନ ଲାଭିଛି। ଅନ୍ୟପଟେ ଯଦି କହିବା ଯେ ମଣ୍ଡି ବ୍ୟବସ୍ଥା ଯୋଉ ଚାଲିଥିଲା, ମଣ୍ଡି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଥିବାରୁ ଚାଷୀମାନେ ଧାନ ବିକ୍ରି କରିନାହାନ୍ତି। ଅନ୍ୟପଟେ ଆଜି ଯୋଉ ଆନ୍ଦୋଳନ ବିଜେପି ପକ୍ଷରୁ ଉପଜିଲ୍ଲାପାଳ କାର୍ଯ୍ୟରେ ଚାଷୀମାନେ ନେତୃତ୍ୱ ଆନ୍ଦୋଳନ କରିଛି, ଆନ୍ଦୋଳନକୁ 13 ଦିନରେ ପଡ଼ିଥିବା ବେଳେ ଅନ୍ୟପଟେ ଆଜି ଯୋଉ ଯାହା ସୂଚନା ମିଳିଛି ଦିନ ଏଗାରଟାରେ ଯୋଉ ରହିଛି ଜମନକିରା ତହସିଲ କାର୍ଯ୍ୟାଳୟ, ଜମନକିରା ବ୍ଲକ କାର୍ଯ୍ୟାଳୟ ସେ ଚାଷୀମାନେ ଧାନ ଦେବା ଯାହା ସୂଚନା ମିଳିଛି। ଅନ୍ୟପକ୍ଷରେ ଆମେ ଅଛୁ ଯୋଉ ସୁବର୍ଣ୍ଣପାଲି ମଣ୍ଡିରେ ଚାଷୀଙ୍କ ସହିତ ଆଲୋଚନା କରିବା କୃତିକାନ୍ତ ଆଜ୍ଞା କ'ଣ କହିବେ? ଆପଣଙ୍କ ଟୋକନ ଲେଫ୍ ହେଇଛି, ଆପଣ ଟୋକନ ଧରିଛନ୍ତି, କେତେ ଲେଫ୍ ହେଲା କ'ଣ କହିବେ? ମୁଁ ଶ୍ରୀ ନାରାୟଣ ନାୟକ କୁଚିଣ୍ଡା ଉପଖଣ୍ଡର ସୁବର୍ଣ୍ଣପାଲି ମଣ୍ଡିରୁ କହୁଛି। ଆଉ ଆମର 12 ତାରିଖ 19 ତାରିଖର ଟୋକନ ଲେଫ୍ ହେଇଯାଇଛି। ଆମେ ଏବେ କିପରି ବ୍ୟବସ୍ଥା କରିବୁ, ଆମର ଧାନ କିପରି ବିକ୍ରି ହେବ ତାର ଇଏରେ ତାରୁ ଚାଷୀମାନେ ସବୁ ଛୋଟିଆ ଚାଷୀ ଲୋନ୍ କରିଛନ୍ତି, ଏବେ ସରକାରର ଦବାଉରେ ଆମେ ଆସିଛୁ, କିପରି ସେ ଲୋନ୍ ପ୍ରତିଶୋଧ କରିବୁ, ଏ ମଣ୍ଡିରୁ ଧାନ କେବେ ଉଠିବ ତାର କିଛି ପ୍ରତିକାର ନାହିଁ, ଚାଷ କେହି ଶୁଣୁନାହାନ୍ତି, କିଛି ଅଫିସର ଶୁଣୁନି, ସେସବୁ ଧରିକିରି ଆପଣଙ୍କର ଉପର ମହଲ କଲେକ୍ଟର ପର୍ଯ୍ୟନ୍ତ ଗଲୁଣି, କିନ୍ତୁ କୌଣସି ଅଫିସର ଏଠିକି ଆସିକି ଆମର କଥା ଶୁଣୁନାହାନ୍ତି। ବର୍ତ୍ତମାନ ଇଏ ଉପୁଜିଛି, ବହୁତ ପ୍ରୋବ୍ଲେମ୍ ହେଉଛି, ଆମେ ଧାନ ଗୁଡ଼ାକ କେତେ ଦିନ ପର୍ଯ୍ୟନ୍ତ ଏଠି ମଣ୍ଡିରେ ପଡ଼ି ରହିଥିବ, ସେଥିପାଇଁ ଆମେ ଅନଶନ ଅନେକ ପ୍ରକାର କରୁନି, ପାର୍ଟି ଇଏରୁ ବି ଅନେକ ଅନଶନ କଲେନି, କିନ୍ତୁ କିଛି ତାର ପ୍ରତିକାର ହେଉନି। ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଚାଷୀ ଗୋଟେ ଅନେକ ପରିଶ୍ରମ କରି ନିଜ ଜମିକୁ ଯାଇଥାଏ, ଧାନ ଉପାର୍ଜନ କରିଥାଏ ଏବଂ ଆଶା ରଖିଥାଏ ଭଲ ବିକିବ, ଯୋଉ 2 ପଇସା ଆସିବ ତା ପରିବାର ପ୍ରତିପୋଷଣ କରିବ, ଅନେକ ଲୋନ୍ ମଧ୍ୟ କରିଥାଏ, କିନ୍ତୁ ଏ ଯୋଉ ବାସ୍ତବ ଚିତ୍ର ଯୋଉ ରହିଛି, ଯୋଉ ଫିଲ୍ଡରେ ମଣ୍ଡିରେ ଯୋଉ ବ୍ୟବସ୍ଥା ରହିଛି, ଚାଷୀମାନେ ଧାନ ବିକି ନଥିବ, ଏତିକି ମୋ ପଛରେ ଯୋଉ ଚାଷୀମାନେ ଅଛନ୍ତି, ସେ ଚାଷୀମାନେ ହିଁ ରାତିରେ ସବୁଦିନ ଏଠାରେ ଶୋଉଛନ୍ତି, ଶୀତ କାକରରେ ଶୋଉଛନ୍ତି, ଏବଂ ଆମେ ମଝିରେ ଦିନ ଏଇ ସ୍ଥିତିରେ ମଧ୍ୟ ଏଇ ଜାଗାରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲୁ, ଆମ ରୋଜଗାର ମାଧ୍ୟମରେ ଦେଖିଥିଲୁ, ସେଥିରେ ଦେଖିଥିଲୁ ଚାଷୀମାନେ କିପରି ଭାବେ ଦୁଃଖ କଷ୍ଟରେ ରହୁଛନ୍ତି। ଅନ୍ୟପଟେ ବାରମ୍ବାର ଗୁହାରି କଲା ସତ୍ତ୍ୱେ ମାନେ କୌଣସି ଅଧିକାର ଶୁଣୁନାହାନ୍ତି, ଆମ ଜଣେ ସାଙ୍ଗରେ ଆଉ ଜଣେ ଚାଷୀ ଅଛନ୍ତି, ଆଜ୍ଞା କ'ଣ କହିବେ ଆପଣଙ୍କ? ଆମର ବିଭିନ୍ନ ମଣ୍ଡିରେ ଆପଣଙ୍କ ବିଭିନ୍ନ ସମସ୍ୟା ରହିଛି, ଆପଣଙ୍କ ମଣ୍ଡିରେ ମଧ୍ୟ ବହୁତ ସମସ୍ୟା ହେଇଛି, ଚାଷୀଙ୍କ ଟୋକନ ଆସେନି, ଆପଣ ମଧ୍ୟ କହୁଥିଲେ ଆପଣଙ୍କର ଯୋଉ ଧାନ ବିକିଛନ୍ତି ଏପର୍ଯ୍ୟନ୍ତ ପଇସା ଆସିନି, କ'ଣ କହିବେ ତା ଉପରେ? ହଁ ଆଜ୍ଞା, ମୁଁ ସଦାନନ୍ଦ ଦେ, ଆଜ୍ଞା ମୁଁ ସୁବର୍ଣ୍ଣପାଲିର ପଞ୍ଚାୟତର ଜଣେ ଚାଷୀ ଆଜ୍ଞା। ଆମେ December 27 ଆମେ ଧାନ ମଣ୍ଡିରେ ବିକ୍ରି କରୁଛୁ, SHG ଗ୍ରୁପ ଧାନ କିଣିଛନ୍ତି, କିନ୍ତୁ ଆଜିକୁ ହେଇଗଲା ଆମର 25 ତାରିଖ, January 25 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ମିଳିନି, ଏକାଉଣ୍ଟକୁ ଆସିନି, ଆଉ ଆମର ଫୁଡ଼ ପୋର୍ଟାଲରେ ଏଇଟା ତ ଦେଖାଯାଉନଥିଲା, କାଲି ଆସିଛି, ଦେଖା ଦେଇଛି, ସେଇଟା ବି ପଇସା ପଡ଼ିବ କି ନାହିଁ ସେଇଟା ଆମେ ଦ୍ୱନ୍ଦ୍ୱରେ ରହିଛୁ। ଆଉ ଶୁଣନ୍ତୁ ଆଜ୍ଞା, ଆମେ ଚାଷୀ ବହୁତ ଦୁଃଖରେ ଅଛୁ, ଆଉ ଲୋନ୍ ବାଡ଼ି କରିକିରି ଆମେ ଇଏ ଅଛୁ, କାହାର ପ୍ରୋବ୍ଲେମ୍ ଅଛେ, ହସ୍ପିଟାଲ କେସ୍ ଅଛେ, କିନ୍ତୁ ଆମେ ଯେତେବେଳେ ଚାଷୀ ଧାନ ଆଣିଛୁ ଇନୁ ରଖୁଛୁ, କମସେ କମ 20-15 ଦିନ ଉତାରୁ ରଖିଲା ଉତାରୁ, ଧାନ ବିକ୍ରି ନାଇଁ ହେବା, ଟୁକନ ଲେଫ୍ସ ହେଉଛେ, ଟୁକନ କାହିଁ ଲେଫ୍ସ ହେବା ଆଜ୍ଞା? ଆପଣ ତ ଚାଷୀମାନଙ୍କର ଧାନ ଜମିର ପରିମାଣକେ ନେଇକରି ଟାର୍ଗେଟ୍ ବନାଲେ କ୍ୱିଣ୍ଟାଲ ହିସାବରେ ମିଶେଇକରି, ଆଉ ସେ ଆମର ଚାଷୀମାନଙ୍କର ମଣ୍ଡିରେ ଧାନ ଅଛେ, ଟୁକନ ଅଛେ, ଟୁକନ କାହିଁ ଲେଫ୍ସ ହେବା, କାହିଁ ଟାର୍ଗେଟ୍ ନାଇଁ ଆସ୍ବା, ଟାର୍ଗେଟ୍ କେନ୍ତା ସରିଯିବା ଆଜ୍ଞା? ସରକାର ଏଥିପାଇଁ ଦାୟୀ ଆଁ, ତାକୁ କେହି ଦାୟୀ ନୁହଁ, କାହିଁକି ଯଦି ଟୁକନ ଲେଫ୍ସ ହେଲା ତାର କାରଣ ହେଉଛେ ଟାର୍ଗେଟ୍ ଅଭାବ, ଆର୍ ଟାର୍ଗେଟ୍ କାହିଁ ଅଭାବ ହେଲା? ଆମର ତ ଚାଷୀମାନଙ୍କ ନୁ ଆକଳନ କରିକରି ଜମିର ପରିମାଣ ହିସାବରେ କ୍ୱିଣ୍ଟାଲ ହିସାବରେ ଦେଲେ। ନିହାତି ଭାବରେ ଦେଖନ୍ତୁ, ଯୋଉ ସର୍ଭେ ହେଇଥିଲା କୁଚିଣ୍ଡା ଉପଖଣ୍ଡରେ ଚାଷୀମାନଙ୍କ ଟୋକନ ପ୍ରଦାନ କଲା, କିନ୍ତୁ ବର୍ତ୍ତମାନ ସୂଚନା ମିଳିଛି ଯେ ମଣ୍ଡି ବନ୍ଦ ହେଇଗଲା, ଚାଷୀଙ୍କ ପାଖରେ ଟୋକନ ଅଛି, ଟୋକନ ଥିଲେ ମଧ୍ୟ ଟୋକନ ଥିଲେ ମଧ୍ୟ ଚାଷୀଙ୍କର ମଣ୍ଡି ବର୍ତ୍ତମାନ ବନ୍ଦ ହେଇଗଲାଣି, ବିଭିନ୍ନ ମଣ୍ଡିରେ ବନ୍ଦ ହେଇଯିବାରୁ ଚାଷୀ ଅନ୍ୟ ଧାନ ପକେଇଛି, ବିକିବ ଚିନ୍ତାରେ ଅଛି ସମ୍ପୂର୍ଣ୍ଣ ଭାବରେ ସ୍ଥିତି ଯୋଉ ଗ୍ରାଉଣ୍ଡରେ ଯଦି। ଅନ୍ୟପଟରେ ଯଦି କଥା କହିବା, ଭାରତୀୟ ଜନତା ପାର୍ଟି ପକ୍ଷରୁ କୁଚିଣ୍ଡା ଉପଖଣ୍ଡରେ ବିଭିନ୍ନ ପ୍ରକାର ଆନ୍ଦୋଳନ କରିଥିଲେ ମଧ୍ୟ ବର୍ତ୍ତମାନ ସଫଳ ହେଇନି, ଆଜିକୁ 13 ଦିନ ହବ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ରିଲେ ଅନଶନ ଜାରି ଥିଲା, ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଅଧିକାରୀ ଆସିନାହାନ୍ତି, ଚାଷୀଙ୍କ କଥା ବୁଝିନାହାନ୍ତି କିମ୍ବା ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଚାଷୀଙ୍କ କଥା ତ ଏଠାରେ ବୁଝୁନାହାନ୍ତି, ବରଂ ରାଜ୍ୟ ସରକାରଙ୍କ ପକ୍ଷରୁ ଅର୍ଥାତ୍ ସରକାରୀ ବ୍ୟବସ୍ଥା ଯାହା କହୁଛି ଯେ ସମ୍ବଲପୁରରେ ବର୍ତ୍ତମାନ ସମୟରେ ବନ୍ଦ କରି ଦିଆଯାଇଛି ମଣ୍ଡି ବ୍ୟବସ୍ଥାକୁ, ଏବଂ ଏହା ଦର୍ଶାଯାଇଛି ଯେ ଟାର୍ଗେଟ୍ ଫିଲ୍ଅପ୍ ହୋଇସାରିଛି, ଯଦି ମିଲର୍ସଙ୍କ ପାଖରେ ଧାନ ପହଞ୍ଚି ନାହିଁ ତେବେ ସେଠାରେ ଟାର୍ଗେଟ୍ ଫିଲ୍ଅପ୍ ହେଲା କିଭଳି, ଇଏ ଗୋଟେ ବଡ଼ ସମସ୍ୟା ଆସୁଛି, ଏବଂ ସମ୍ବଲପୁରରୁ ଏଭଳି ଅଭିଯୋଗ ଆସୁଛି। ପୁଣି ଥରେ ଫେରିବାକୁ ଚାହିଁବି ମଳୟ ଆପଣଙ୍କ ନିକଟକୁ, ମଳୟ ମଣ୍ଡିରେ ଯେଉଁ ଅବ୍ୟବସ୍ଥା ଦେଖା
ଦେଖା ଦଉଛି ତାର ଭିତ୍ତିଭୂମି କିଭଳି ସୁଦୃଢ଼ କରାଯିବ ବିଶେଷ କରି ସରକାରଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଟଙ୍କାର ମଧ୍ୟ କୌଣସି ଅଭାବ ନାହିଁ ଟଙ୍କାକୁ ମଧ୍ୟ ସଠିକ୍ ଭାବରେ କିଭଳି ସୁଚାରୁ ରୂପେ ତୁଲାଯିବ ସେ ନେଇ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି କିନ୍ତୁ ପ୍ରକୃତରେ ଏ ଅବ୍ୟବସ୍ଥା କାହିଁକି ଦେଖିବାକୁ ମିଳୁଛି କୋଉଟା କୋଉଠି ହେଉଛି ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ କି निश्चित भाव माधुरी देखो पूर्व मुझे साथी रिपोर्ट जो देखुले कोचिंग अंचल आप देखिथे जो समस्त धान थिला ये समस्त धान पाखापाखि खोला अंचल रही ये तो गोटे बड़ गुरुत्वपूर्ण कथा जे वर्तमान समय ये सेठी हजार हजार पैकेट धान बस्ता खोला आकाश तले पड़ी सेठी कौन से प्रकार धान को सुरक्षित रखापी कौन से व्यवस्था मध्य ना चाषी निजे पलिथिन आने की धान बस्ता को ढाकुची किभल सुरक्षित रखु नहीं चाषी निजे प्रस्तुत करु प्रशासनिक अधिकारी विभाग अधिकारी पक्षर कौन प्रकार व्यवस्था कराए कि अन्य कथा यदि कहे आप जानते हैं बर्तमान समय जो समस्या लगि मंडी मानक टोकन टार्गेट ना जो जो चाषी को टोकन आ टोकन बर्तमान सब लैप्स होती आप जानते हैं किद पूर्व दुई दिन पूर्व जो भाई भाव पश्चिम ओडिशा बीजेपी चाषी को समस्या नहीं जो आंदोलन करुला ताकि समय कौन प्रकार समाधान बाट बाहरी पार्लानी कि देखा जेतु कि बीजेपी को वर्तमान समय में सरकार आरडीसी जो 72 घंटा समय देखते आज बा जो थिला 22 तारीख रु 23 24 आज 24 तारीख आज हूँ 72 घंटा शेष समय आज संध्या सुधा जो कौन प्रकार प्रशासनिक अधिकारी सरकार पक्षर कौन प्रकार समाधान बाट न आसे कौन प्रकार चाषी का धान जो न उठे तो पुणी ये आलोचना चल पुणी बोध आंदोलन करपत्ति पारती कि अन्य कथा कहवा गत शनिवार दिन टू संबलपुर जिले में पाखापाखि समस्त मंडी वर्तमान समय बंद हो सारा अंपक देखा जो संबलपुर जिले में पाखापाखि 3000 ऊर्ध चाषी धान बर्तमान समय धान मंडी में कार धान तो खोल भाव पड़ रही धान उठी पारे ये तो समस्त सब बड़ गुरुत्वपूर्ण कथ है वर्तमान समय आप जानते ये समस्या केवल संबलपुर नुह सारा पश्चिम ओडिशा बरगढ़ नुआपड़ा बलांगीर विभिन्न जगह मानक वर्तमान समय में हजार हजार बस्त धान मंडी मानक पड़ी ये चित्र सामान देखु आप चाषी कहते कौन चाषी पाखे टोकन आसने तो आँ चाषी पाखे टोकन थी टोकन बर्तमान समय लैस हो जाए ये तो बड़ा बर्तमान समय बड़ गुरुत्वपूर्ण कथ सरकार यहाँ यहाँ को केवे दृष्टि देवे किंतु अन्य कथा देखा वर्तमान नवेम्बर मसर जिते मंडी खुली प्रथम कर जानते से समय टोकन समस्या लगी रही अनेक चाषी पाखक टोकन आसा जो चाषी का धान अमल होता से चाषी पाखक टोकन आसी ना जार धान कटा नाखक टोकन आसा ये तो प्रथम समय गोटे असुविधा पलटिता बर्तमान समय आप जानते टोकन पाखे समस्त पाखापाखि टोकन अच्छे कितु टार्गेट ना मंडी मानक जो टार्गेट था ये समस्त टार्गेट गला कड़े ये टार्गेट किभल फिल होगा ये तो बर्तमान समय बड़ प्रश्न उठू अन्य कथा यदि कहि जहाँ पाखे टोकन अच्छी तो बर्तमान समय टार्गेट ना जो टोकन लैप्स हो गला कि ये सब गुरुत्वपूर्ण कथ जो बर्तमान समय जितने बीजेपी ये कथ को जितने सरकार को अभियोग करती तथापि कौन से प्रकार समाधान बाट बाहरी पारे नहीं कि निश्चित पक्ष देखा जे बर्तमान समय चाषी को जो समस्या रही ये समस्या नहीं कि जिते बार सरकार को जी कहला सी गोटे बर्तमान समय बड़ दोषी धीरे धीरे घनेबा लगी राज्य में जो कथा कहुच्छे संबलपुर बरगढ़ बलांगीर ए सबू जिला कथा कहुच्छे किंतु कलाहांटी में मध्य से समान स्थिति कलाहांटी में मध्य से समान अभियोग आसुच्छे सामना को प्रति स्थान एभली अभियोग आसुच्छे धान किणारे अव्यवस्था चाषी क्षोभ धान किभली मंडी में पड़ रही हजार हजार बस्ता धान पड़ रही चाषी मैंने शीत काकर जगि रोचार हईराण हरकत होती सीधा सड़क जोड़ रही प्रतिनिधि जशवंत धांगड़ावाची कलाहांटी जशवंत ये चित्र बारंबार सामना को आसुच्छे से कलाहांटी जिला कथ हो संबलपुर जिला कथ हो बारंबार सामना आसुच्छे किंतु स्थिति सुधरिया परिवर्तन कहीं बिगड़ू निश्चित भाव में माधुरी देखो जो चाषी मैंने कि दिन राति कष्ट करके सारा विश्व को जो मैंने अन्न जोगाऊँच आज से मैंने असुविधार सम्मुखीन होती कहीं जो मैंने जो चाषी मैंने वर्ष तमाम दिन राति मेहनत करश्रम करसुविधार सम्मुखीन होती जो वर्ष सारा से मैंने कष्ट जो धान अमल करी आज से मैंने असुविधार सम्मुखीन होती जदि आम कहीपर आम बर्तमान अच्छे बर्तमान केसींगा ब्लक उत्केला मंडी में अच्छे और उत्केला मंडी कथा जब मुझे कहबी आम कैमेरा पर्सन अक्य अच्छा सीधा सड़क देखे दृश्य आपड़ देखिपे कि भाव में मानने हजार हजार बस्ता ये उत्केला मंडी में पड़ी जो मंडी में कि जेहतु बर्तमान गोटे समस्या है जो टोकन रहा जब आम कह जो जो चाषी मान टोकन दिखाई से चाषी मान टोकन गोटे प्रकार लैप्स हो जाए से सारी कि चाषी मान टोकन जो लैप्स हो सारी से बर्तमान से चाषी एवं धान केमी मानने बिक्री कर गोटे कथा थी कृषि विभाग जहाँ टार्गेट देखा पाखापा
ପାଖାପାଖି 60 ଲକ୍ଷ କ୍ୱିଣ୍ଟାଲ ଯାହା ଟାର୍ଗେଟ ଦେଇଥିଲା, କିନ୍ତୁ ବର୍ତ୍ତମାନ ତାହା ସେ 60 ଲକ୍ଷ ଟାର୍ଗେଟରୁ ଉର୍ଦ୍ଧ୍ୱ ହୋଇଯାଇଛି ଯଦି ଆମେ କହିପାରିବା। ଏବଂ ଆହୁରି ବି ବର୍ତ୍ତମାନ ପାଖାପାଖି 12-15 ହଜାର ଚାଷୀ ସେମାନେ ତାଙ୍କର ଧାନକୁ ଆଣିକି ମଣ୍ଡିରେ ରଖିଛନ୍ତି। ଏବଂ ଆଉ ଗୋଟେ କଥା ଯଦି ଆମେ କହିପାରିବା, ଏ ଯେଉଁ ସମସ୍ୟା ତ ଆଜିର କଥା ନୁହେଁ, ବିଗତ ଦିନରୁ ବିଗତ ବର୍ଷରୁ ଚାଷୀ ସମସ୍ୟା ଲାଗି ରହିଛି। କିଛି ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ କେତେ ଦିନ ହେଲାଣି ଆଜ୍ଞା ଧାନ ଆଣିକି ରଖିଛନ୍ତି ଏବଂ କ'ଣ ସମସ୍ୟା ଆଜ୍ଞା ଆପଣଙ୍କର? ଆଜ୍ଞା, ମୋର ଧାନ ଆଣିକି 7 ଦିନ ହେଇଗଲା, ଆଉ ଧାନ ଆଣିକି ମଡ଼ିରେ ପକାଇ ଦେଇଛୁ। ଏ ଶୀତ କାକରେ ସବୁଯାକ ପଡ଼ିକରି ଚାଷୀ ରହିଛୁ, ଚାଷୀ ଯେଉଁଭଳି କଷ୍ଟ ପାଉଛୁ। ଧାନ ଆଜି ପର୍ଯ୍ୟନ୍ତ 7-8 ଦିନ ହେଲା ଉଠି ନାହିଁ, ବହୁତ କଷ୍ଟରେ ଅଛୁ। ଏ ଧାନ କେଉଁଭଳି ଉଠିବ? ଏ ଚାଷୀ ଏଇଭଳି ଆମେ ଖରା ବର୍ଷା ଶୀତ କାକରରେ କରିକରି ଚାଷ କରିକରି ଏଇନେ ଆମେ ପଡ଼ିକରି ରହିଛୁ, ଆମର ପ୍ରତି କିଏ ନାହିଁ। ଧାନ ଆଜି ଉଠିବ କାଲିକି ଉଠିବ ବୋଲି ଧାନ ପଡ଼ିକରି ରହିଛି। ଯେଉଁ ମଣ୍ଡିର ଅଧିକାରୀମାନେ ସେମାନେ କ'ଣ କହୁଛନ୍ତି ଆଜ୍ଞା? ସେମାନେ କହୁଛନ୍ତି ଆମ ଟାର୍ଗେଟ ପୁରିଗଲାଣି, ଆଉ ଆମେ ଧାନ ରଖିବୁ ନାହିଁ, ଏଭଳି କହୁଛନ୍ତି। ଟାର୍ଗେଟ ଆସିଲେ ନେବୁ, କିନ୍ତୁ ନେବୁ ବୋଲୁଛନ୍ତି, କିଏ ବି ଦେଖା ଦର୍ଶନ ନାହିଁ। ନିଶ୍ଚିତ ଭାବରେ ମାଧୁରୀ, ଗୋଟିଏ କଥା ହେଲା ଯେ ଯେଉଁ ବର୍ତ୍ତମାନ ଟାର୍ଗେଟକୁ ନେଇକି ସମସ୍ୟା ରହିଛି, ଯେଉଁ 60 ଲକ୍ଷ କ୍ୱିଣ୍ଟାଲର ଯଦି କଥା ଆମେ ଯଦି କହିବା, କୃଷି ବିଭାଗ କହିଥିଲା, ତାହେଲେ ବର୍ତ୍ତମାନ ଏତେ ଶୀଘ୍ର ଟାର୍ଗେଟ ପୂରଣ ହେଲା କେମିତି? ଏବଂ ଯେଉଁ ମିଲର୍ସମାନଙ୍କ କଥା ଯଦି କୁହାଯିବ, ମିଲର୍ସମାନେ ବି ଏବଂ ମିଲର୍ସ ଏବଂ ଯେଉଁ ଯୋଗାଣ ବିଭାଗର ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଆଜି ଚାଷୀମାନେ ଏତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ଆପଣ କେତେ କ୍ୱିଣ୍ଟାଲ ଧାନ ଆଣିଛନ୍ତି ଆଜ୍ଞା? ଆଉ ଆପଣଙ୍କର କ'ଣ ସମସ୍ୟା ରହିଛି ଆଜ୍ଞା? କେବେ ଟୋକନ ପାଇଥିଲେ କ'ଣ ଆଜ୍ଞା? ଆଜ୍ଞା, 18 ତାରିଖ ପାଇଥିଲି, 18 ତାରିଖ ପାଇଥିଲି, ଆଜି କିଏ ଆର 8 ଦିନ ହେଇଗଲା, 8 ଦିନ ହେଇଗଲା। ମଣ୍ଡିବାଲେ ଖାଲି ବାଛି ବାଛି ଖାଲି ନେଇଯାଉଛନ୍ତି, ଗୋଟେ ଖଣେ ଆସୁଛନ୍, ଆରୁ ଗୋଟେ ଟ୍ରକ୍ ଇନୁ ନେଲେ ଆରୁ 3 ଟ୍ରକ୍ ସେ ଭିତରୁ ତାକର ଧାନ ନେଇଯାଉଛନ୍। ଆରୁ ଯଦି ଚାଷୀ ଯଦି କହିବ ବୋଲେ 9 କେଜି 10 କେଜି କାଟ୍ବୁ, ଆରୁ ସେ ଇନେକେ ଆଣିଦେବୁ ବୋଲେ ବାକି ଲୋକ ଆମେ ତ ନେଇ ନେଇ ଦେଇପାରୁ, ଗାଡ଼ି ଭଡ଼ା କରିକରି ଯେନ୍ ନେଇ ଦେଉଛେ 8 କେଜି 9 କେଜି 10 କେଜି କାଟି ଦେଉଛେ ସେନେ ମିଲ୍କେ ନେଲେ। କିଛି ନାହିଁ ଆଜ୍ଞା, ସରକାର ଆମର କଥା କିଛି ନାହିଁ ଶୁଣେ, ଏଇନେ ଯାହାର ହାତ ଅଛେ ସେ ତାର ଏକା କାମ ଦେଉଛେ ଆଜ୍ଞା। ଏଇନେ ଭାବରେ ମାଧୁରୀ, ଆପଣ ଶୁଣୁଥିଲେ ଯେ ଗତ କିଛିଦିନ ତଳେ ଯେଉଁ RDC ଅଫିସ ମଧ୍ୟ ଚାଷୀମାନେ ଯାଇକି ଘେରାଉ କରୁଥିଲେ ଏବଂ ସେଠି ଯେଉଁ ମଣ୍ଡିରେ କିଭଳି ଭାବରେ ତାଙ୍କର ଧାନ ବିକ୍ରି ହେବ ତାକୁ ନେଇକି ଦାବି ଉପସ୍ଥାପନ କରୁଥିଲେ। ଆଉ ଜଣେ ଆଜ୍ଞା ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ସାର୍ କ'ଣ କହିବେ, ଇଏ କଳାହାଣ୍ଡି ଜିଲ୍ଲାର କଥା ଯଦି କହିବା, ପାଖାପାଖି 220ରୁ ଉର୍ଦ୍ଧ୍ୱ ମାନେ ଧାନ ବିକ୍ରୟ କେନ୍ଦ୍ର କରାଯାଇଛି, କିନ୍ତୁ କଳାହାଣ୍ଡି ଜିଲ୍ଲାର ପ୍ରାୟ ମଣ୍ଡିରେ ସବୁ ମଣ୍ଡିରେ ଦେଖିବାକୁ ପଡ଼ୁଛି ଯେ 1000-1000 ବସ୍ତା ଧାନ ପଡ଼ି ରହିଛି, ଏହାକୁ କେମିତି ଦେଖୁଛନ୍ତି ଆଜ୍ଞା? କଳାହାଣ୍ଡି ଜିଲ୍ଲାରେ, ଓଡ଼ିଶାରେ କଳାହାଣ୍ଡି ଜିଲ୍ଲା ହେଉଛି 2 ନମ୍ବର ଧାନ ଚାଷରେ, ଗତ 2005-2006ରୁ 2 ନମ୍ବର ଥିଲା। ଆଜି ବି ଓଡ଼ିଶା ସରକାର, ନବୀନ ପଟ୍ଟନାୟକର ସରକାର, ଓଡ଼ିଶା କଳାହାଣ୍ଡିକୁ 2 ନମ୍ବର ବୋଲି କହୁଛନ୍ତି, କିନ୍ତୁ ଏଇଟା ତାଙ୍କର ଅମଳରେ ନାହିଁ। ଆର୍ ତାଙ୍କର 20 ବର୍ଷ ଭିତରେ ଧାନ ବିକ୍ରିର ଇନଫ୍ରାଷ୍ଟ୍ରକ୍ଚରର କୌଣସି ବ୍ୟବସ୍ଥା ଠିକ୍ ଭାବରେ ଚାଲି ନାହିଁ, କେବଳ ଖାଲି ଡିମ୍ଡିମ୍ ପିଟୁଛନ୍ତି ଯେ କଳାହାଣ୍ଡି ଭୋଗର ଭୋଗଳ ନୁହେଁ, କଳାହାଣ୍ଡି ସବୁଜ ଶ୍ୟାମଳ ସୁଫଳ ବୋଲିକିରି। କିନ୍ତୁ ଆଜି ଚାଷୀ ଯେନ୍ ପ୍ରକାର ଚାଷ କରିକିରି ଯେନ୍ ହଇରାଣ ହେଉଛେ, ଯେନ୍ ଖର୍ଚ୍ଚାନ୍ତ ହେଉଛେ, ଆଜି ମଣ୍ଡିରେ ଆସିକିରି ଉତ୍କେଲା ମଣ୍ଡିରେ 10 ଦିନ ହେଲା ଚାଷୀମାନେ ଶୋଇଛନ୍। ଗତ ସୋମବାରଠାରୁ ରବିବାରଠାରୁ ଧାନ ଆଣିକିରି ଏଠି ପକେଇଛନ୍, ଆଜି ପର୍ଯ୍ୟନ୍ତ ପ୍ରଶାସନ ଏକ ପଦ ବି ତାଙ୍କର ପାର୍ଟିରୁ ସେମାନେ ଖୋଲି ନାହାନ୍ତି। ମିଲର୍ସକୁ ପଚାରିଲେ ମିଲର୍ସ କହୁଛନ୍ତି ଯେ ଆମ ପାଖରେ ଟୋକନ ନାହିଁ, ଆମର ପାଖରେ ଟାର୍ଗେଟ ନାହିଁ। ଚାଷୀକୁ ଟୋକନ ଦେଇଥିଲେ 28 ଫେବୃଆରୀ ପର୍ଯ୍ୟନ୍ତକୁ, ତାକୁ ପୁଣି 1 ଜାନୁଆରୀ ଭିତରକୁ ଧରି ପଳାଇ ଆସିଲେ। ବର୍ତ୍ତମାନ ଉତ୍କେଲାରେ ପାଖାପାଖି 150 ଜଣ ଚାଷୀଙ୍କର ଟୋକନ ଅଛି, ଆଉ ଏ ଧାନ ବର୍ତ୍ତମାନ ଅଛି ପାଖାପାଖି 8000 ବସ୍ତା। ଏଇଟା କେତେ ଦିନ ଲିଫ୍ଟ କରିବେ ସରକାର, ସେଇଟା ସରକାରକୁ ହେଇ ଜଣା। ଆଉ ଆମେ ଗୋଟେ କଥା ପ୍ରଶ୍ନ କରୁଛୁ ଯେ ସରକାରର କିଛି ଗୋଟେ ଜ୍ଞାନ ଅଛି କି ନାହିଁ, ସେଠି ଅଫିସରମାନଙ୍କର ବୁଦ୍ଧିବିଦ୍ୟା ଅଛି କି ନାହିଁ? ଯଦି ତୁମେ ଚାଷୀକୁ ଟୋକନ ଦେଉଛ, ତାହେଲେ ତୁମେ କାହିଁକି ଟାର୍ଗେଟ ବଢ଼ଉନ? ଟାର୍ଗେଟ 8 ଦିନରେ 10 ଦିନରେ 1000 କ୍ୱିଣ୍ଟାଲ 2000 କ୍ୱିଣ୍ଟାଲ, ଏଇଟା ଗୋଟେ ପ୍ରହସନ ଚାଲିଛି। ତ ଚାଷୀକୁ ଏ ପ୍ରକାର ହଇରାଣ କରବାର ଉଦ୍ଦେଶ୍ୟଟା କ'ଣ? ସରକାର କହୁଛନ୍ ଗତ 14 ତାରିଖରେ ନବୀନ ପଟ୍ଟନାୟକ ଆସିକିରି କଳାହାଣ୍ଡିରେ ବହୁତ ବଡ଼ ବଡ଼ ଭାଷଣ ମାରିକିରି ପଳେଇଗଲେ, କିନ୍ତୁ ପ୍ରକୃତରେ ତଳ ସ୍ତରରେ ଯେନ୍ ଚାଷୀ ଅଛେ, ଯେନ୍ ଦେଶକେ ଅନ୍ନ ଯୋଗାଉଛେ, ଯାହାର ଲାଗି ଆଜି ଭାରତବର୍ଷ ଗୋଟେ କୃଷି ପ୍ରଧାନ ଦେଶ ବୋଲିକିରି ଆମେ ମାନୁଛୁ, କିନ୍ତୁ ତାର କୌଣସି ପ୍ରକାର ଚାଷୀର ମୂଲ୍ୟ ନାହିଁ ନା।
ଆଜ୍ଞା ଆଉ ଗୋଟେ କଥା ଯଦି କହିବା, ଯେଉଁ ଟାର୍ଗେଟ୍ର କଥା କହିବା କିମ୍ବା ଟୋକନ୍ର କଥା, ଯେଉଁ ଚାଷୀମାନେ ଅଛନ୍ତି ଟୋକନ୍ ପାଇଛନ୍ତି କିନ୍ତୁ ସେମାନେ ଧାନ ବୈମାତୃକ ମନୋଭାବ ସାମ୍ନାକୁ ଆସୁଛି, ଏ ହେଉଛି ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ପ୍ରକୃତରେ ଏଠାରେ କୁହାଯାଇ ପାରିବ ଯେ କ୍ଷେତରେ ଝାଳବୁହା ପରିଶ୍ରମ କରୁଛନ୍ତି ଚାଷୀ, ଏବଂ ସେହି ଚାଷକୁ ଏବଂ ସେହି ଧାନକୁ ପରେ ଯେଉଁ କଷ୍ଟ ଉପାର୍ଜିତ ଧାନକୁ କିଭଳି ଧାନ ବିକ୍ରି କରାଯିବ ସେ ନେଇ ମଧ୍ୟ ଦିନ ରାତି ମଣ୍ଡିରେ କିଭଳି ଜଗି ରହୁଛନ୍ତି, ବିଶେଷ କରି ଶୀତ କାକରରେ ଚାଷୀମାନେ ସେଠାରେ ଜଗି ରହୁଛନ୍ତି। ଏବଂ ରାଜ୍ୟ ସରକାର କହୁଛନ୍ତି ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ଯଦି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ତେବେ ଏ ଅବ୍ୟବସ୍ଥାର ଚିତ୍ର କାହିଁକି ସାମ୍ନାକୁ ଆସୁଛି। ପୁଣି ଥରେ ଫେରିବାକୁ ଚାହିଁବି ସୌମ୍ୟ ଆପଣଙ୍କ ନିକଟକୁ, ପୁଣି ଥରେ ଫେରିବାକୁ ଚାହିଁବି ସୌମ୍ୟ, ଏଠାରେ ରାଜ୍ୟ ସରକାର କହୁଛନ୍ତି ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, କିନ୍ତୁ ଚାଷୀଙ୍କର ଯେଉଁ ଦୁଃଖ ରହିଛି ସେହି ଦୁଃଖ ହିଁ ବର୍ତ୍ତମାନ ସମୟରେ ରହିଛି। ଇଏ ସମସ୍ୟା ଆଜିର ନୁହେଁ, ଦୀର୍ଘ ଦିନର ସମସ୍ୟା ଲାଗି ରହିଛି, କିନ୍ତୁ ରାଜ୍ୟ ସରକାର କାହିଁକି ଶୁଣୁନାହାନ୍ତି ସେମାନଙ୍କର ସମସ୍ୟା, କାହିଁକି ରାଜ୍ୟ ସରକାରଙ୍କର ଏ ଅଣଦେଖା ରହିଛି, କାହିଁକି ରାଜ୍ୟ ସରକାର ଯେଉଁ ଚାଷୀ ପ୍ରୀତି ରହିଛି ଇଏ ହେଉଛି ଗୋଟେ ପ୍ରକାର ଲୋକ ଦେଖାଣି କି? ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ସରକାର ବାହା ବାହା ମାରୁଛନ୍ତି, ସରକାର କହୁଛନ୍ତି ଏତିକି ଏତିକି ଧାନ କିଣିଦେଇଛୁ, ଏତିକି ଆମେ କରିଦେଇଛୁ, ଚାଷୀଙ୍କ ପାଖରେ ଯାଉଛୁ, ଚାଷୀମାନଙ୍କ କଥା ବୁଝୁଛୁ। ଏବଂ ମଝିରେ ଥରେ ଆମର ଯୋଉ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ମଧ୍ୟ ଗୋଟେ ନମ୍ବର ଇସ୍ୟୁ କରିଥିଲେ ଯେ ଚାଷୀମାନେ ସିଧାସଳଖଙ୍କ ସହ କଥା ଲାଗିବେ, ସେଟା ବି ଯୋଉ ଇସ୍ୟୁ କଲା ସେଇ ହିସାବରେ ପ୍ରହସନ ପାଲଟିକି ରହିଗଲା। ଅନ୍ୟ ପଟରେ ଯେତେବେଳେ ସରକାରୀ ଅଧିକାରୀ ମାନେ ଯେତେବେଳେ ମଝିରେ ଏଇ ମଣ୍ଡିକୁ ପରିଦର୍ଶନ କରିବା ହେଇଥିଲେ, ଭୁବନେଶ୍ୱରରୁ ଆଇଥିଲେ, ମଧ୍ୟ ମଣ୍ଡି ପରିଦର୍ଶନ କଲେ, ଆମେ ଧାନ କିଣିବା ପାଇଁ ସୁରୁଖୁରୁରେ ବ୍ୟବସ୍ଥା କରିବୁ, ଟାର୍ଗେଟ୍ ମଧ୍ୟ ପ୍ରଦାନ କରିବୁ, କିନ୍ତୁ ଯୋଉ ଯେତେବେଳେ ଆସିଲେ ସେତେବେଳେ କଥା ଦେଇଥିଲେ, କଥା ଦେଇକି ରହିଗଲେ, ପ୍ରତିଶ୍ରୁତି ପାଳନ କଲେନି ମଧ୍ୟ ତା ସୂଚନା ମିଳୁଛି। ଅନ୍ୟ ପଟରେ ଯେତେବେଳେ ବାରମ୍ବାର ଅଧିକାରୀଙ୍କ ସହିତ ଆଲୋଚନା କଲା ପରେ ଚାଷୀମାନେ ଆଲୋଚନା କରୁଛନ୍ତି, ଜିଲ୍ଲାପାଳ, ସବ୍ କଲେକ୍ଟର କୁହନ୍ତୁ, ଏସ୍ସିଓ, ସିଏସ୍ଓ, ବିଭିନ୍ନ ଅଧିକାରୀ ସହିତ ଆଲୋଚନା କରିଥିଲେ, ମଧ୍ୟ କୌଣସି ପ୍ରକାର ସୁଫଳ ମିଳିନି। ବର୍ତ୍ତମାନ କୁଚିନା ଉପଖଣ୍ଡର କଥା କହିବେ, କୁଚିନା ଉପଖଣ୍ଡରେ 95,000 ବସ୍ତା ଧାନ ପଡି ରହିଥିବା ବେଳେ ଅନ୍ୟ ପଟରେ ପାଖାପାଖି 3,000 ଅଧିକ ଚାଷୀ ମଧ୍ୟ ବିକି ପାରିନାହାନ୍ତି ଧାନ। ଅନ୍ୟ ପଟରେ ଧାନ ମଣ୍ଡି ବନ୍ଦ ହେଇଛି, ଆମ ସହିତ ଜଣେ ଚାଷୀ ଅଛନ୍ତି, ଆଜ୍ଞା କଣ କହିବେ, କୁଚିନା ଉପଖଣ୍ଡରେ ବର୍ତ୍ତମାନ 1,000 ସଂଖ୍ୟା ଧାନ ବସ୍ତା ପଡି ରହିଛି ମଣ୍ଡିରେ। ଅନ୍ୟ ପଟରେ ସରକାର ଯୋଉ ବ୍ୟବସ୍ଥା କରିଥିଲେ, ଟାର୍ଗେଟ୍ ପାଖରେ ଚାଷୀଙ୍କ ପାଖରେ ଟୋକନ୍ ଥାଇକି ମଣ୍ଡି ବନ୍ଦ କରିଦେଲେ, କଣ କହିବେ ତାକୁ, ନାଇଁ ଆପଣ ଧାନ ବିକ୍ରି କରିପାରିଲେନି? ମୁଁ ଗୋଟେ ଛୋଟ ଚାଷୀ ଆଜ୍ଞା, ଭାଗ ଚାଷୀ, ମୁଁ ଗୋଟେ ହ୍ୟାଣ୍ଡିକେପ୍ ର ଭାଗ ଚାଷୀ କରୁଛି। ବର୍ତ୍ତମାନ ସେ ମୋତେ ପଇସା ମାଗୁଛି, ମୁଁ ପଇସା ଦେଇପାରୁନି, ମାର୍କେଟରେ ଧାନ ପଡ଼ିଛି, ଆଉ ମୋ ଟୁକଣ ଲେପ୍ସ ହେଇଯାଇଛି, ତ ଏତାର ବ୍ୟବସ୍ଥା କ'ଣ କରାଯିବ ଆଜ୍ଞା? ଏତାର ବ୍ୟବସ୍ଥା କରୁ, ନହେଲେ ଆମେ ସେଇ ହ୍ୟାଣ୍ଡିକେପ୍କୁ ଧରିକିରି ଆମେ ସେଇ ରାସ୍ତାରେ ଜଗିବୁ। ନିହାତି ଭାବରେ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। ଆଜ୍ଞା ଆପଣ ଜଣେ ଆମ ଚାଷୀ, ଆପଣ କେତେ ଟୋକନ ଲେପ୍ସ ହେଲାଣି, ଆପଣଙ୍କ ଟୋକନ କ'ଣ ରହିଛି ଦେଖନ୍ତୁ। ଚାଷୀ ଜଣେ 2-2 ଟୋକନ ଧରିଛି, 2-2 ଟୋକନ ଧରିଥିଲେ ମଧ୍ୟ ତା ସେ ଆଜି ଧାନ ବିକ୍ରି କରିପାରୁନି, ରାତିରେ ଜଗୁଛି, ବାସ୍ତବ ଚିତ୍ର ରହିଲା। ଅନ୍ୟପଟରେ ଯଦି କଥା କହିବା, ଆଜି ଦିନ 11 ଚାଷୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାନ କରିଦେବା ଯୋଉ ସୂଚନା ରହିଛି, କାହିଁକି ନା ଚାଷୀ ଧାନ ବିକ୍ରି କରିପାରୁନି। ଚାଷୀ ଆଜି ଆଖିରେ ଦୁଃଖ ପ୍ରକାଶ କରୁଛି, ଯୋଉ ଯୋଉ ବିଲରେ ପରିଶ୍ରମ କରିକି ଅମଳ କରିଥିଲା, ସେ ଅମଳ ଆଜି ବିକ୍ରି କରିପାରୁଛି। ଆଜ୍ଞା କ'ଣ, ଆପଣ 2 ଟୋକନ ଧରିଛନ୍ତି, କେତେ କେତେ କ'ଣ ହେଇଥିଲା, କ'ଣ ଲେପ୍ସ ହେଇଛି ଆଜ୍ଞା? 12 ଆଉ 19 2 ଟୋକନ ଲେପ୍ସ ହେଇଯାଇଛି। କେତେ କେତେ ଟୋକନ? ଗୋଟେ 12 53 କ୍ୱିଣ୍ଟାଲ ର, ଆଉ 19 72 କ୍ୱିଣ୍ଟାଲ ର। କାହିଁକି ଟାର୍ଗେଟ ଆସିପାରିଲା ନାହିଁ, ସେଥିପାଇଁ ଲେପ୍ସ ହେଇଯାଇଛି। ଆମେ ସୁଝିବା ପାଇଁ ମହା ଅସୁବିଧା। ନିହାତି ଭାବେ ଏଠାରେ ଆକ୍ରୋଶ ବଢ଼ାଉଛି, ଲ୍ୟାପ୍ସ ହୋଇଯାଇଥିବା ଟୋକନ ଏବଂ ଚିନ୍ତା ବଢ଼ୁଛି ଚାଷୀଙ୍କର। ବାରମ୍ବାର ଏ ଅଭିଯୋଗ ସାମ୍ନାକୁ ଆସୁଛି, ପ୍ରତିଟି ସ୍ଥାନରୁ ଏ ଅଭିଯୋଗ ସାମ୍ନାକୁ ଆସୁଛି। କିନ୍ତୁ ଗୋଟିଏ କଥା ଏଠାରେ ଆସୁଛି ଯେ ସମ୍ବଲପୁର ଜିଲ୍ଲାରେ କିଭଳି ସରକାରଙ୍କ ପକ୍ଷରୁ କୁହାଗଲା ଯେ ସେଠାରେ ସବୁ ପ୍ରକାର ଟାର୍ଗେଟ ପୂରଣ ହୋଇସାରିଛି, ଅର୍ଥାତ୍ ଟାର୍ଗେଟ ଫିଲ୍ଅପ୍ ହୋଇସାରିଛି, ଦର୍ଶାଇ ମଣ୍ଡିକୁ ବର୍ତ୍ତମାନ ସମୟରେ ବନ୍ଦ କରି ଦିଆଯାଇଛି। କିନ୍ତୁ ଯଦି ମଣ୍ଡିକୁ ବର୍ତ୍ତମାନ ସମୟରେ ବନ୍ଦ କରି ଦିଆଯାଇଛି, ତେବେ ଚାଷୀ କାହିଁକି ସେଠାରେ ପଡ଼ି ରହିଛନ୍ତି, କାହିଁକି ମଣ୍ଡିରେ ବର୍ତ୍ତମାନ ସମୟରେ 1,000 ବସ୍ତା ଧାନ ପଡ଼ି ରହିଛି? ଅନ୍ୟପଟେ ବିଜେପି ପକ୍ଷରୁ ଦିଆଯାଇଥିବା 72 ଘଣ୍ଟାର ମହଲତ 24 ଘଣ୍ଟା ଆଉ ବାକି ରହିଛି, 24 ଘଣ୍ଟାରୁ ଆହୁରି କମ୍ ସମୟ ବାକି ରହିଛି ଏ କଣ୍ଟ ପୂରିବାକୁ। କିନ୍ତୁ ଏସବୁ ଭିତରେ ଚାଷୀଙ୍କ ସମସ୍ୟା କେବେ ଦୂର ହେବ, ତାହା ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆମ ସହିତ ଯୋଡ଼ି ରହିଥିଲେ ଆମ ପ୍ରତିନିଧି କଳାହାଣ୍ଡିରୁ ଯଶୋବନ୍ତ ଧାଙ୍ଗଡ଼ାମ ଅଛି, କୁଚିଣ୍ଡାରୁ ଯୋଡ଼ି ରହିଥିଲେ ସୌମ୍ୟରଞ୍ଜନ ଧଳ, ଏବଂ ସମ୍ବଲପୁର ଆମ ପ୍ରତିନିଧି ମଳୟ ଭୟ ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ଜଣାଇବେ ଆପଣ ସମସ୍ତଙ୍କୁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ, ନମସ୍କାର।